ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଛୋଟ ଭାଷଣ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏଇ ଭାରତବର୍ଷ, ଯାହାର ଗୋଟିଏ ପାର୍ଶ୍ୱରେ ନଭଶ୍ଚୁମ୍ବୀ ହିମାଳୟ ପର୍ବତମାଳା ତ ଅନ୍ୟ ପାର୍ଶ୍ୱରେ ନୀଳ ଲହଡ଼ି ଭାଙ୍ଗୁଥିବା ବିସ୍ତୀର୍ଣ୍ଣ ପ୍ରଶାନ୍ତ ମହାସାଗର। ଭାରତ ମାଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭାରତ ମାତାର ବୈଭବ ଦେଖି 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ବାଣିଜ୍ୟ ପାଇଁ ଆସି ଭାରତର ସମସ୍ତ ସମ୍ପତ୍ତିକୁ ଲୁଟିବା ଆଶାରେ ଭାରତ ମାତାର ସମସ୍ତ ସନ୍ତାନକୁ ପରାଧୀନତାର ଶକ୍ତ ଶିକୁଳିରେ ବନ୍ଧିତ କଲେ। ଅନେକ ଅତ୍ୟାଚାର, ଅତୀବ ଶୋଷଣ ସବୁକିଛି ସହିଲା ଆଉ ଦେଖିଲା ଆମ ଭାରତ ମାତା। କିନ୍ତୁ ଭାରତ ମାତା ଯେମିତି ସ୍ୱର୍ଣ୍ଣ ପ୍ରସବା ଥିଲା, ସେମିତି ବୀରରତ୍ନ ପ୍ରସବା ବି ଥିଲା। ଭାରତ ମାଆର ଅନେକ ସୁଯୋଗ୍ୟ ସନ୍ତାନ ଗାନ୍ଧୀ, ଗୋପବନ୍ଧୁ, ଲାଲ, ବାଲ, ପାଲ, ସୁଭାଷ ବୋଷଙ୍କ ଅନେକ ଆନ୍ଦୋଳନ ଆଉ ଦେଶର ଆବାଳ ବୃଦ୍ଧ ବନିତାଙ୍କ ସଂଘର୍ଷର ଫଳସ୍ୱରୂପ ଇଂରେଜ ସରକାର ପତନ ହେଲା। ଦେଶରୁ ସେମାନଙ୍କ ବହିଷ୍କାର ହେଲା। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତବାସୀ ସ୍ୱାଧୀନତାର ଅମୃତ ପାନ କଲେ ଏବଂ ପରଦିନ ଅଗଷ୍ଟ 15ରେ ଭାରତର ଜାତୀୟ ପତାକା ଫର ଫର କରି ଉଡ଼ାଇ ବିଜୟ ଉତ୍ସବ ପାଳିତ ହେଲା। ସେହି ଦିନଠାରୁ ଆଜି ଯାଏଁ ଆମ ଭାରତ ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ ଏବଂ ଏହା ଶପଥ ନେଉଛୁ ଦେଶ ମାତୃକା ସେବା କରି, ତାର ସୁରକ୍ଷା କରି, ତାର ଗୌରବ ଗାରିମା ବଜାୟ ରଖି ଆମେ ତାର ସୁଯୋଗ୍ୟ ସନ୍ତାନ ହେବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।